ସୁନିତା ସୁନିତା ସୀତା କଣ ଶୋଇ ରହିଲା ନା କଣ ମ? ଉଠ, ଆଜି ବା ହଉଛି ସରସ୍ୱତୀ ପୂଜା, ବିଦ୍ୟାଳୟକୁ ଯିବ ନାହିଁ କି ତୁମେ ଦୁହେଁ? ହଁ ଲୋ ବୋଉ, ମୁଁ ତ ସୁନିତାକୁ ଡାକୁଛି, ହେଲେ ସେ ସିନା ସେଜ ଛାଡ଼ିଲେ। ହଉ ହଉ, ତୁ ଯା ଗାଧେଇ ଯା, ମୁଁ ଯାଉଛି ସୁନିତାକୁ ଡାକିଦେବି। ବୋଉଲୋ, କହିଲୁ ସୁନିତା ଅଧିକ ଭଲ ଦେଖା ହଉଛି ନା ମୁଁ ଭଲ ଦେଖା ହଉଛି? ତମେ ଦୁଇ ଜଣ ଯାକ ଭଲ ଦେଖା ହଉଛ, କାହିଁକି ଝଗଡ଼ା ଲାଗୁଛ? ବିଦ୍ୟାଳୟ ପାଇଁ ଡେରି ହେଇଗଲାଣି, ଯାଅ ଜଲ୍ଦି। ହଉ ହଉ, ଚାଲ ଚାଲ, ଆମ ସହିତ ଆମେ ସବୁ ମିଶିକରି ଯିବା। ସୁନିତା ଆଉ ସୀତା, ତୁମେ ଦୁହେଁ ବୋଧେ ବିଦ୍ୟାଳୟକୁ ଯାଉଛ? ରୁହ, ମୁଁ ତୁମ ସହିତ ଯିବି। ଆରେ ପିଲାମାନେ, ତୁମେମାନେ ତ ଆସିଲଣି, ହେଲେ ଏଯାଏଁ ବ୍ରାହ୍ମଣ ନନା ଆସିନାହାନ୍ତି। ଆଜ୍ଞା ସାର୍, ମୁଁ ଯାଉଛି, ଡାକି ଦେଇକି ଆସେ। ଆରେ ହେଇ ତ ବ୍ରାହ୍ମଣ ନନା ଆସିଲେଣି, ଚାଲ ପୂଜା କାମ ଆରମ୍ଭ କରିବା। ହଉ ଚାଲ ପିଲାମାନେ, ମୁଁ ଯାହା ଗାନ କରିବି ମୋ ସହ ତୁମେ ସେଇଆ ଗାନ କରିବ। କୁହ, କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନ ଯୁଗ ଶୋଭିତ ହାରେ। ଆଇଲେ ମା ସରସ୍ୱତୀ ନିର୍ମଳ ପଣ୍ଡିତ, କଜ୍ଜଳ ପୂରିତ ଲୋଚନ ହାରେ। ହଉ ହଉ ପିଲାମାନେ, ତୁମେମାନେ ଏବେ ପ୍ରଣାମ କରିନିଅ ଠାକୁରଙ୍କୁ। ମାନେ ଏଠି ରଖାଯାଇଥିବା ରସଗୋଲା ଗୁଡ଼ିକ ଆଣି ଖାଅ ଏବଂ ଘରକୁ ବିଦାୟ ନିଅ। ଆଜ୍ଞା ସାର୍, ମୁଁ ସବୁ ରସଗୋଲା ଗୁଡ଼ିକ ବାଣ୍ଟି ଦଉଛି।